হাই ফ্ৰেণ্ডছ আপোনাক আম চানেলত ফ্ৰেণ্ডছ আজিৰ ভিডিঅ'ৰে আপোনালোকে ৰচি সাতটি প্ৰশ্ন তাৰ উত্তৰ আজিৰ প্ৰথম প্ৰশ্ন হিময় পৰ্বতৰ কেতে উচ্চতা আমকু বৃক্ষ দৃশ্যমান হুৰে হিময় পৰ্বতৰ কেতে উচ্চতা গলপেৰে আমক বৃক্ষ দৃশ্যমান হে নাই দেখিবা প্ৰশ্নৰ উত্তৰ উত্তৰ হেঁচা চাৰিশ অশী মিটৰ উপৰক গেলপৰা আমাক আছ দৃশ্যমান হু নাই কটকু আচিলা ডেংগা মহি তা অইঠা সমস্তে খাতি কটকু আচিলা ডেংগা মহি তা অইঠা সমস্তে খাতি এই ঢগটি ত আপোনাক শুনি থে তাৰ ঢগটিৰ উত্তৰ কণ কোনো উত্তৰ ঢিংকি যোৱা পৰৱৰ্তী প্ৰশ্ন চন্দ্ৰ পৃষ্ঠৰে କେତେ ପରିମାଣର ଜଳ ବରଫ ଅବସ୍ଥାରେ ରହିଥିବାର ସୂଚନା ମିଳେ ଚନ୍ଦ୍ରପୃଷ୍ଠରେ କେତେ ପରିମାଣର ଜଳ ବରଫ ଅବସ୍ଥାରେ ରହିଥିବାର ସୂଚନା ମିଳେ ଉତ୍ତର ହେଉଛି ଏକ ହଜାର କୋଟି ଟନ କପିଳାସ ପର୍ବତର ଉଚ୍ଚତା କେତେ ଏହା ଥିଲା ଗତକାଲିର ପ୍ରଶ୍ନ ଯାହାର ସଠିକ ଉତ୍ତର ଦେଇଛନ୍ତି କଳାକାର ମହାସଂଘ ବିଶ୍ୱରଞ୍ଜନ ସାହୁ ସ୍ୱସ୍ତିକ ରାଜ ରଶ୍ମି ପଣ୍ଡା ଓଡ଼ିଶା ଟୋକା ନମିତା ମିଶ୍ର ଭରତ ସାହୁ ପ୍ରିୟା ଶର୍ମା ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ସଠିକ ଉତ୍ତର ହେଉଛି ବାଇଶ ଅଣଚାଳିଶ ଫୁଟ ଘର ଭିତରେ ଆଉ ଏକ ଘର ଆନନ୍ଦେ ଶୁଅନ୍ତି ପୁରା ପରିବାର ଏ ଢଗଟି ତ ଶୁଣିଥିବେ ତେବେ ଏହାର ଉତ୍ତର କ'ଣ କୁହନ୍ତୁ ଘର ଭିତରେ ଆଉ ଏକ ଘର ଆନନ୍ଦେ ଶୁଅନ୍ତି ପୂରା ପରିବାର ଢଗର ଉତ୍ତର ହେଉଛି ମଶାରୀ ତ ମଶାରୀ ଭିତରେ ସମସ୍ତେ ମଶା ଧାଉରୁ ରକ୍ଷା ପାଇବା ପାଇଁ ଆନନ୍ଦରେ ଶୋଇଥାନ୍ତି ଆସୁଥିବ ଚାହୁଁଥିବ ନ କରିବ ପର ସଦା ମନେ ରଖିଥିବ ମୁଁ ଏକା ତୁମର ଆସୁଥିବ ଚାହୁଁଥିବ ନ କରିବ ପର ସଦା ମନେ ରଖିଥିବ ମୁଁ ଏକା ତୁମର এর উত্তর হচ্ছে নিশ্বাস আশ্বাস যা কি সবুলে হি আমি থাকে কেউ দেশর জাতীয় পতাকা সাতশ বর্ষ হব ব্যবহার হচ্ছে কেউ দেশর জাতীয় পতাকা সাতশ বর্ষ হব ব্যবহার হ্যাঁ এমিতিবি প্রশ্ন আসি থাকে কেউ দেশর জাতীয় পতাকা সবুজ পুরাতন তবে এর উত্তর হচ্ছে ডেমার্কর জাতীয় পতাকা সবুঠার বিশ্বের পুরাতন জাতীয় পতাকা ଖାଇଲେ ସିଏ ଫଳ ଡାକିଲେ ସିଏ ଝିଅ ଆଙ୍କିଲେ ସିଏ ରଙ୍ଗ ମୁଁ କିଏ କୁହ ଖାଇଲେ ସିଏ ଫଳ ଡାକିଲେ ସିଏ ଝିଅ ଆଙ୍କିଲେ ସିଏ ରଙ୍ଗ ମୁଁ କିଏ କୁହ ଏହାର ଉତ୍ତର ହେଉଛି କମଳା କମଳା ଯାହାକି ଫଳର ନାମ ଝିଅର ନାମ ରଙ୍ଗର ବି ନାମ ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠନ ହୋଇଥିଲା ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ यार उत्तर कमेंट करूँ भिड भल लगी लाइक करूँ चेल सब्सक्राइब कर सब्सक्राइब करके कराखर बेल आइकन को प्रेस करूँ पुणि देखा आयोजित से पर्यतं विदाय नौ जय हिंद जय भारत